ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆମେ ଯଦି ଗୋଟେ ନୂଆ ମୋବାଇଲ କିଣିବା, ତେବେ ଆମକୁ ଗୋଟେ ଆପ୍ସ ଦରକାର ପଡ଼ିଥାଏ। ତ ଆମେ ଆପ୍ସ ଇନଷ୍ଟଲ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ ପ୍ଲେ ଷ୍ଟୋର୍ ଯାଇକି, ଆମେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଯାଇକି ଆମେ କ'ଣ କରୁ? ଇନଷ୍ଟଲ୍ କରିବାକୁ ଚାହୁଁ। ତେବେ ଆମକୁ ତ ଜିମେଲ୍ ନାହିଁ। ଜିମେଲ୍ ବିନା ଆମେ କିଛି ପ୍ଲେ ଷ୍ଟୋର୍କୁ ଓପେନ୍ କରିପାରିବାନି। ତେବେ ଆମେ କ'ଣ କରିବାର ଅଛି? ତ ଆମେ କରିବାର ଅଛି, ଜିମେଲ୍କୁ ଗୋଟେ ପ୍ଲେ ଷ୍ଟୋର୍ ଓପେନ୍ କରିବା ପାଇଁ ଗୋଟେ ଜିମେଲ୍ I D ଥିବା ତ ନିହାତି ଦରକାର। ତ ଜିମେଲ୍ I D କେମିତି ଖୋଲିବେ? ତ ଚାଲନ୍ତୁ, ଜିମେଲ୍ I D କେମିତି ଖୋଲାଯାଏ ସେ ବିଷୟରେ ଆଜି ଆମେ ଶିଖିବା। ଶିଖିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯେମିତିକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ନୂଆ ନୂଆ ବିଷୟ ଯେପରି ମୁଁ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିଲେ, ଆପଣ ଲାଇକ୍ ମଧ୍ୟ ଦେଇପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଶିଖିବା, କେମିତି ଜିମେଲ୍ ଖୋଲାଯାଏ, ଆସନ୍ତୁ ଆମେ ଶିଖିବା। ତ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବାର ଅଛି। ତ ପ୍ଲେ ଷ୍ଟୋରକୁ ଗଲା ପରେ ଆମେ ଟାଇପ୍ କରିବା ଜିମେଲ୍, ଜିମେଲ୍, ଜିମେଲ୍। ଜିମେଲ୍ ଟାଇପ୍ କଲେ ଅଟୋମେଟିକଲି ପଳେଇ ଆସିବ। ସର୍ଚ୍ଚ କଲା ପରେ ଜିମେଲ୍ ଏଇଠି ଅଛି। ଅଲରେଡ଼ି କମ୍ପାନୀ ଦେଇଥିବ, ହେଲେ ଯଦି ଅପଡ଼େଟ୍ ନଥିଲେ ତାକୁ କ'ଣ ଅପଡ଼େଟ୍ କରିବେ। ତ ଯେହେତୁ ମୁଁ ଏବେ ଅପଡ଼େଟ୍ କରୁଛି, ତ ଅପେକ୍ଷା କରିବା। ଯେତେ ଜଲ୍ଦି ହେଉଛି, ଆମେ ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ସାରି ନେବା, ଦେଖିନେବା। ତ 23%, 26। ଆମେ କେମିତି କରାଯାଏ, କେମିତି ଖୋଲାଯାଏ, ସେହିପରି ପୁରା ଡିଟେଲ୍ସ ଆଜି ଆମେ ଶିଖିବା। କେବଳ ଆଜି ସବୁ କୋର୍ସ ଶିଖିବା। ଜିମେଲ୍ ଖୋଲିକି କି ପ୍ରକାର ୟୁଜ୍ କରାଯାଏ, ସେଇଟା ମଧ୍ୟ ଆମେ ଶିଖିବା ନେକ୍ସଟ ଅପଡ଼େଟ୍ରେ। ତ ପ୍ରଥମେ ଏଇଟା ଅପଡ଼େଟ୍ ହେଉଛି, ଏହାକୁ ଅପଡ଼େଟ୍ କରିନେବା। ତ ଏହାକୁ ଟିକେ ମୁଁ ବ୍ରାଇଟନେସ୍ ଦେଉଛି ଆଉ ଥରେ, ଆପଣଙ୍କୁ କ୍ଲିୟର୍ ଦେଖାଯିବା ପାଇଁ। ତ ମୁଁ ଏବେ 100% ହେଇଗଲା। ଇନଷ୍ଟାଲେସନ୍ ହେବ। ଇନଷ୍ଟାଲେସନ୍ ହେଲା ପରେ ହିଁ ଆଗକୁ ଆମେ ଭିଡ଼ିଓଟିକୁ ବଢ଼ାଇବା। ତ ହେଇଗଲା, ଅପଡ଼େଟ୍ ହେଇଗଲା ସବୁ କିଛି। ତ ମୁଁ ଭିଡ଼ିଓ ବନାଇ ପୂର୍ବରୁ ମୋର ସମସ୍ତଙ୍କୁ ଏକ ରିକ୍ୱେଷ୍ଟ, ଏଇସବୁ ଜିନିଷ ଶିଖିବାକୁ ହେଲେ ଆପଣଙ୍କ ସାହାଯ୍ୟ ଦରକାର। ସାହାଯ୍ୟ ମାନେ କ'ଣ? ଭଲ ଭଲ କମେଣ୍ଟ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଏହିପରି କଣ୍ଟେଣ୍ଟ, ନୂଆ ନୂଆ ବିଷୟ ଶିଖିବାକୁ ପାଇଁ, ଟେକ୍ନୋଲୋଜି ଦୁନିଆକୁ ଶିଖିବା ପାଇଁ, ଜାଣିବା ପାଇଁ ହେଲେ ଆପଣ ସପୋର୍ଟ କଲେ ମୁଁ ଆପଣଙ୍କୁ ଏହିପରି ଅନେକ ମୋବାଇଲର ବିଷୟକୁ ବସ୍ତୁକୁ ନେଇକି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନ କରିକି ଆମେ ପ୍ରଥମେ ଜିମେଲ୍ କେମିତି ଖୋଲାଯାଏ ଆମେ ପ୍ରଥମେ ଶିଖିବା। ତ ମୁଁ ଜିମେଲ୍ ଅପଡ଼େଟ୍ କରିଦେଲି। ଅପଡ଼େଟ୍ ନଥିଲା, ତ ମୁଁ ଅପଡ଼େଟ୍ କରିଦେଲି। ତ ଅପଡ଼େଟ୍ କଲା ପରେ ଏଇଠି ଅନଇନଷ୍ଟଲ୍ ଅଛି, ଏଇଠି ଓପେନ୍ ଅଛି। ସେଇ ଜାଗାରେ ଓପେନ୍ କରିକି ଦେଖିବା। ତ ଅଲରେଡ଼ି ମୋର ଜିମେଲ୍ ଖୋଲା ହେଇଛି। ତ ହେଲେ ନୂଆରେ କିଏ କେମିତି ଜିମେଲ୍ ଖୋଲିବେ? ତ ଆମେ ପ୍ରଥମେ ଥ୍ରୀ ଡଟ୍ ଲାଇନ୍କୁ ଯିବା। ଗଲା ପରେ ଏଇଠି ଗୋଟେ ସେଟିଂ ଅଛି। ସେଟିଂକୁ ଗଲା ପରେ ଏଇଠି ଜିମେଲ୍ ଖୋଲା ପରେ ଏଇଠି ଥ୍ରୀ ଡଟ୍ ଲାଇନ୍ ଆପଣ ଦେଖିପାରୁଥିବେ ଉପରେ। ତ ମୁଁ ସେଇଠି ଓପେନ୍ କରୁଛି। ଓପେନ୍ କଲା ପରେ ତଳେ ତଳେ ସ୍କ୍ରୋଲ୍ ଏମିତି ଆସିବ, ସ୍କ୍ରୋଲ୍ ଡାଉନ୍ କରିବ। ସ୍କ୍ରୋଲ୍ ଡାଉନ୍ କଲା ପରେ ତଳେ ତଳେ, ପୁରା ତଳେ ସେଟିଂ ବୋଲି ଅଛି, ଯେଉଁଟାକି ସେଟିଂ ଦିଆହେଇଛି। ସେଇ ଜାଗାରେ ଆପଣ କ୍ଲିକ୍ କରିବେ ବା ଓପେନ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ମୋର ଅଲରେଡ଼ି ଜିମେଲ୍ କ୍ରିଏଟ୍ ହେଇଛି, କିନ୍ତୁ ଏଇଟା ନୂଆ। ନୂଆରେ କେମିତି ବନାଇବା, ତା ଆମେ ଶିଖିବା। ତ ମୁଁ ଏଇଠି ଆଡ଼୍ ଆକାଉଣ୍ଟ ବୋଲି ଅଛି, ସେଇଠି ମୁଁ କ୍ଲିକ୍ କରୁଛି ବା ପ୍ରେସ୍ କରୁଛି। ତ ମୁଁ ପ୍ରେସ୍ କଲି। ପ୍ରେସ୍ କଲା ପରେ setup email, Google Outlook, Hotmail and Live, Exchange and Office 365, other। ତ ଆମେ କ'ଣ ଜିମେଲ୍ ଖୋଲିବା। ତ ଜିମେଲ୍ ଖୋଲିବାକୁ ହେଲେ ଆପଣଙ୍କୁ ଦରକାର ହେବ ଗୁଗୁଲ୍। ଗୁଗୁଲ୍ ଖୋଲିବାକୁ ହେଲେ ଯେଉଁ ସ୍କ୍ରିନ୍ ଦେଇଛନ୍ତି ପାସୱାର୍ଡ଼, ସ୍କ୍ରିନ୍ ପାସୱାର୍ଡ଼ ଦେଇଛନ୍ତି, ସେଇଟା ହିଁ ବ୍ୟବହାର କରିବେ। ତ ମୁଁ ଏବେ ସ୍କ୍ରିନ୍ ପାସୱାର୍ଡ଼ଟା ଖୋଲି ଦେଉଛି। ଖୋଲିଦେଲା ପରେ ଚେକିଂ, ଡାଟାକୁ ଚେକିଂ କରିବ ସିକ୍ୟୁର ଅଛି ନା ନାହିଁ। ତ ହେଲେ ଏଠି ଦିଆଯାଇଛି, "With your Google account is learn more"। ଯଦି ଆପଣ ଅଧିକ ଜାଣିବାକୁ ହେଲେ ଲର୍ନ ମୋର୍କୁ କରିବେ। ଯଦି ଅଲରେଡ଼ି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଏଇଠି ଜିମେଲ୍ ଆଇଡ଼ିଟା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ତାହେଲେ ଏଇଠି ଜିମେଲ୍ଟା ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ କରିକି ଆପଣ ମୋବାଇଲ ନମ୍ବରକୁ ଦେଇକି ଆପଣ ଭେରିଫାଇ କରିପାରିବେ। ତ ମୁଁ ଆମେ ନୂଆ ଜିମେଲ୍ ଖୋଲିବା ଶିଖିବା। ତ ଆମେ ମୁଁ କ'ଣ କରିବି, ନୂଆ ଜିମେଲ୍ କେମିତି ଖୋଲାଯାଏ, ସେଇ ବିଷୟରେ ଆମେ ଦେଖିବା। ତ ତାହେଲେ କ'ଣ କରିବା? ଏଇଠି ଅଛି କ୍ରିଏଟ୍ ଆକାଉଣ୍ଟ। ତ ଆମେ କ'ଣ କରିବା? କ୍ରିଏଟ୍ ଆକାଉଣ୍ଟକୁ ଆମେ ପ୍ରେସ୍ କରିବା। ତାପରେ ଫର୍ my self ଅଛି, ଟୁ my business. ତ ବିଜନେସ୍ ପର୍ପୋଜ୍, ଯଦି ଆପଣଙ୍କର ଜିମେଲ୍ ଖୋଲିବାକୁ ଚାହୁଁଛନ୍ତି ବିଜନେସ୍ ପର୍ପୋଜ୍, ଯେଉଁଟାକି ଆପଣଙ୍କର ଦୋକାନ କି କମ୍ପ୍ୟୁଟର ସେଣ୍ଟର, ସିଏସସି ପଏଣ୍ଟ, ଅନେକ ଏମିତି ଅଛି, ତାହେଲେ ଟୁ ମ୍ୟାନେଜ୍ ମାଇ ବିଜନେସ୍ ଏଇଟା ଲଗାଏ। ଯଦି ଆପଣଙ୍କୁ ନିଜର ପର୍ସନାଲ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଫର୍ my self. ତ ମୁଁ ନିଜର ପର୍ସନାଲ୍ ପାଇଁ ଖୋଲିବାକୁ ଚାହୁଁଛି, ତାହେଲେ ପର୍ସନାଲ୍ ପାଇଁ ଫର୍ my self click କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଉପରେ ଦେଖାଯିବ "Create a Google account, enter your name"। ତ ଫାଷ୍ଟ ନେମ୍ ଅଛି ଆଉ ଲାଷ୍ଟ ନେମ୍ ଅପସନାଲ୍। ତ ଫାଷ୍ଟ ନେମ୍ ହେଉଛି ନିଜ ନାଁଟାକୁ ଆଉ ଲାଷ୍ଟ ନେମ୍ ହେଉଛି ଟାଇଟେଲ୍, ଯେଉଁଟାକି ଆମେ ପାତ୍ର ଆଉ ନାୟକ, ଗମାଙ୍ଗ, ନାୟକ, ଏପରି ଅନେକ ଟାଇଟେଲ୍ ଗୁଡ଼ାକ ଅଛି। ଆପଣ ଆପଣଙ୍କର ଯେଉଁ ଟାଇଟେଲ୍, ତା ଲଗାଇବେ। ତ ମୋ ଫାଷ୍ଟ ନେମ୍ଟା ମୁଁ ଦେଉଛି। ତ ମୋ ଫାଷ୍ଟ ନେମ୍, ଆପଣଙ୍କ ଯେଉଁ ନାଁ ଅଛି, ସେଇ ନାଁ ଦେବେ। ତ ମୋର ନିଜର ନିଜର ନୁହେଁ, ତ କିଛି ଗୋଟେ ନାଁଟା ମୁଁ ଦେଇଦେଉଛି। ତ ମୁଁ ଦେଉଛି ଏଇଠି ଅନି। କେବଳ ଅନି ଲେଖିଛି, ଆଉ କିଛି ନାହିଁ। ପୁରା ନାଁ ଲେଖୁନି, ମୋତେ ଯେତିକି ଦରକାର ମୁଁ ସେତିକି କରିକି ଲେଖୁଛି, ଅନି। ତାର ଟାଇଟେଲଟା ହେଉଛି ନାୟକ। ତ ମୁଁ ସବୁ କ୍ୟାପିଟାଲ ଲେଟର ଲେଖିବି, ନାୟକ, ନାୟକ। ତାପରେ ହେଲା ପରେ ଆପଣ ଉପରେ ନେମ୍, ଫାଷ୍ଟ ନେମ୍ ଦେଲେ ଆଉ ଲାଷ୍ଟ ନେମ୍ ଦେଲେ। ତାପରେ କ'ଣ କରିବେ? ଏଇଠି ନେକ୍ସଟ ବଟନ୍ଟା ଅଛି, ଆପଣ ନେକ୍ସଟ ବଟନ୍କୁ ପ୍ରେସ୍ କରିବେ। ନେକ୍ସଟ ବଟନ୍ କଲା ପରେ ମନ୍ଥ, ଏଇଠି ବେସିକ୍ ଆମେ କ'ଣ ବାର୍ଥଡେକୁ ସିଲେକ୍ଟ କରିବା। କେଉଁ ମାସର ଜନ୍ମ ହୋଇଛନ୍ତି, ମାସଟା ସିଲେକ୍ଟ କରିବେ। କେଉଁ ଡେଟ୍ଟା ଜନ୍ମ, ଡେଟ୍ ସିଲେକ୍ଟ କରିବେ। କେଉଁ ବର୍ଷରେ ଜନ୍ମ ହେଉଥିଲେ, ସେଇ ବର୍ଷଟାକୁ ଫିଲ୍ଅପ୍ କରିବେ। ହେଲା, ତାପରେ ଆମେ କ'ଣ ଆପଣ ପୁଅ ନା ଝିଅ ନା ଅଲଗା କିଛି, ତା ମଧ୍ୟ ଆପଣ ଦେବେ। ଏଇଠି ଝିଅ, ମେଲ୍ ମାନେ ପୁଅ, ରାଦର not ସେ, କଷ୍ଟମ୍ ଏପରି ଅଛି। ତ ଆପଣ ଯେଉଁ ଇଏକୁ ଯାଉଛନ୍ତି, ତାହା ସେଲ୍ କରିବେ। ଯଦି ଝିଅ ପିଲା ହେଲେ ଝିଅ ପିଲା ଦେବେ, ପୁଅ ପିଲା ହେଲେ ପୁଅ ପିଲା ଦେବେ। ତ ମୁଁ ପୁଅ ପିଲା, ତ ମୁଁ ପୁଅ ପିଲା ମେଲ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ଏଇଠି ଗୋଟେ ଶୋ କରୁଛି, ଦେଖାଉଛି। ନେକ୍ସଟ ବଟନ୍। ନେକ୍ସଟ ବଟନ୍କୁ ଆମେ ପ୍ରେସ୍ କରିବା। ନେକ୍ସଟ ପ୍ରେସ୍ କଲା ପରେ ଏଇଠି ଗୋଟେ ଆଇଡ଼ି ବନାଇବାକୁ। ଆଇଡ଼ି ମାନେ କ'ଣ? ଯେଉଁଟାକୁ ଡେଲି ୟୁଜ୍ ଲଗ୍ଇନ୍ କରିବା ପାଇଁ ଆପଣ ନିଜେ ଗୋଟେ ସିଲେକ୍ଟ କରିପାରିବ, କରିବାକୁ ପଡ଼ିବ। ତାହେଲେ choose your Gmail address, pick an Gmail address or create your own. ଯଦି ଏ ଭିତରୁ ତିନିଟା ଭିତରୁ, ଦୁଇଟା ଭିତରୁ ଆପଣ ନିଜେ ତିନି ଏ ଦୁଇଟା ଭିତରୁ ଯଦି ଇଚ୍ଛା, ତାହେଲେ କ୍ଲିକ୍ କରିନେବେ। ଯଦି ଆପଣ ନିଜେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଟାରେ କ୍ଲିକ୍ କରିଦେବେ। ତ ମୁଁ ଅଲରେଡ଼ି ଏଇଠି ଅଛି, ତାକୁ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଯଦି ଆପଣ ଏଇ ମୋବାଇଲ୍ ନମ୍ବର ୟୁଜ୍ କରିବାକୁ ଚାହୁଁଛନ୍ତି, ହେଲେ ଏଇଠି ମୋବାଇଲ୍ ନମ୍ବର ୟୁଜ୍ କରିପାରିବେ। ଯଦି ୟୁଜ୍ କରିପାରୁନାହାନ୍ତି, ବ୍ୟାକ୍ ବଟନ୍ ଦବାଇଲେ ହେଇଯିବ। ଆଉ ତୋର ପୁରା ଫେରିଲା। ୟୁଜ୍ ଜିମେଲ୍, ୟୁଜ୍ ଜିମେଲ୍ ମୁଁ ଦେଉଛି। ୟୁଜ୍ ଜିମେଲ୍ର ରହିବ। ତ ମୁଁ ଏଇଠି ଉପରେ ନମ୍ବରଟା କ୍ଲିକ୍ କଲି ଆଉ ନେକ୍ସଟ ବଟନ୍ ପ୍ରେସ୍ କଲି। ତାପରେ ଏଇଠି ପାସୱାର୍ଡ଼ ଦେବାର ଅଛି, ଜେନ୍ୟୁନ୍ ପାସୱାର୍ଡ଼। ଯେମିତିକି ମୁଁ ଦେଖାଉଛି ଆପଣଙ୍କୁ, ଟେମ୍ପୋରାରୀ ପାସୱାର୍ଡ଼ଟା ବନାଉଛି ଯେହେତୁ mobile password capital M O B mobile, ତାପରେ ମୋବାଇଲ ଦେଲ, ତାପରେ ଆଟ୍ the rate କିଛି ଗୋଟେ କେଉଁ ସଂଖ୍ୟା ହେଲେ, 01, 02, ଯେଉଁ ସଂଖ୍ୟା ହେଲେ ଆପଣ ଗୋଟେ ଦେଇପାରନ୍ତି। ମୁଁ 56 ଦେଲି, 56 ଦେଲି। ତାପରେ ଆଚ୍, ତାପରେ ଷ୍ଟାର ଏନ୍, ଏମିତି ମଧ୍ୟ ଦେଇପାରିବେ ନା ତ ଆଉ କିଛି ଅଲଗା ମଧ୍ୟ ଦେଇପାରିବେ। ତ ମୁଁ ଏ ଦେଉଛି ଏଚ୍। ମିନିମମ୍ ପାସୱାର୍ଡ଼ ହେଉଛି ଆଠଟା ସଂଖ୍ୟା ହେଇଥିବାର ଅଛି, ତାପରେ ଯାଇ ହେବ। ତାହେଲେ ମୁଁ ଦେଇଦେଉଛି। ପାସୱାର୍ଡ଼ଟା ତ ଅଲରେଡ଼ି ମୁଁ ପାସୱାର୍ଡ଼ଟା ଫିଲ୍ଅପ୍ କରିଦେଇଛି। ଆପଣ ସିଲେକ୍ଟ କରିବେ। ଆଠଟା ସଂଖ୍ୟା ହେଇଥିବାର ଅଛି, ଲେଟର୍ ଆଉ ନମ୍ବର, ନମ୍ବରିକ୍ ହେଇଥିବାର ଅଛି ନମ୍ବର। ଆଉ ତ ମୁଁ ହେଇଗଲା। ଏବେ କ'ଣ ନେକ୍ସଟ ବଟନ୍କୁ ପ୍ରେସ୍ କରିବେ। ନେକ୍ସଟ ବଟନ୍ ଗଲା ପରେ ଆଡ଼୍ ଫୋନ୍ ନମ୍ବର, ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିପାରିବେ। ତ ଏଇସବୁ ପଢ଼ିପାରିବେ। ଯେହେତୁ ମୋ ବେଶୀ ସମୟ ହେଇଯିବ ଏସବୁ ବୁଝାଇଲା ବେଳକୁ, ତେଣୁ ମୁଁ ଆପଣଙ୍କୁ ଡାଇରେକ୍ଟ ବୁଝାଇ ଦେଉଛି। ଏଇସବୁ ଏ ମୋବାଇଲର କଣ୍ଟ୍ରୋଲ ଏସବୁ ସବୁ ଦିଆହେଇଛି, ଆପଣ ନିଜେ ପଢ଼ିକି ବୁଝିବେ। ତ ମୁଁ ଜଲ୍ଦି ଜଲ୍ଦି ଯଦି ଏଇସବୁ ବୁଝେଇବି, ତାହେଲେ ଭିଡ଼ିଓଟା ଲଙ୍ଗ୍ ହେବ। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଜିମେଲ୍ କେମିତି କ୍ରିଏଟ୍ କରାଯାଏ ଶିଖିବା। ତ ମୁଁ ନେକ୍ସଟ କଲା ପରେ ଏହିପରି ଅପସନ୍ଟା ଆସିଲା। ସ୍କିପ୍ କରିପାରିବେ, ନଚେତ ନିଜର ହେଇଥିଲେ ୟେସ୍ ମାରିବେ। ତ ମୋ ନିଜର ମୋବାଇଲ, ତେଣୁକରି ମୁଁ ୟେସ୍, I mean. ତାପରେ ହେଇଗଲା, କ୍ରିଏଟ୍ ହେଇଗଲା। ଯଦି ଆପଣ ଭୁଲିବାକୁ ଚାହୁଁନାହାନ୍ତି, ଏଇ ଆଡ୍ରେସଟା ଦରକାର ହେଲେ ଆପଣ ସ୍କ୍ରିନସଟ୍ କରିକି ରଖିପାରିବେ ନା ତ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆଉ ଥରେ ପ୍ରାଇଭେଟ୍ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ତାକୁ ମଧ୍ୟ ପଢ଼ିବେ, ବୁଝିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ କେମିତି ତାହା ଶିଖିବେ, ସବୁ ଜାଣିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ତା ନିୟମ କାନୁନ କ'ଣ ରହିଛି, ତା ବୁଝି ପଢ଼ିଲେ ଆପଣ ବୁଝିପାରିବେ। ତ ମୁଁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କେବଳ କେମିତି ଖୋଲାଯାଏ ମୁଁ ଆପଣଙ୍କୁ ଶିଖାଇ ଦେଉଛି। ତ I agri ବୋଲି ଅଛି, ମୁଁ ସେଇ ବଟନ୍ଟାକୁ ପ୍ରେସ୍ କରୁଛି, କ୍ଲିକ୍ କରୁଛି। ପ୍ରେସ୍ କଲା ପରେ କିଛି ସମୟ ପରେ ଗୁଗଲ୍ ସର୍ଭିସକୁ ରିଡାଇରେକ୍ଟ କରିବ। ତାପରେ ଅଲରେଡ଼ି ଆକାଉଣ୍ଟଟା ହେଇଯାଇଛି। ତ ଆମେ ଦେଖିବା ହେଇଛି କି ନାହିଁ। ତ ହେଇଛି, ଦେଖିପାରୁଥିବେ। ଦୁଇଟା ଥିଲା, ଏବେ ତିନିଟା ହେଇଗଲା। ଅନି ନାୟକ ବୋଲି, ଅନି ନାୟକ 09@gmail.com ବୋଲି ଜିମେଲ୍ଟା କ୍ରିଏଟ୍ ହେଇଛି। ତ ଆପଣ ଏଇଠି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଦେଖିବେ ଓରେ ଆସିଛି ଉପରେ ଅନିନ୍ଦ ନାୟକ। ତ ଆମେ ଶିଖିଲେ କ'ଣ ଜିମେଲ୍ କେମିତି ଖୋଲାଯାଏ, ତ ଜାଣିପାରିଲେ। ନେକ୍ସଟ ଅପଡ଼େଟ୍ ଦେବାକୁ ଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବାକୁ ଯାଉଛି। ସେ ଯଦି ୟୁଟ୍ୟୁବ୍ କେମିତି ଖୋଲାଯାଏ, କେମିତି ୟୁଜ୍ କରାଯାଏ, କେମିତି ଏସବୁ ଯଦି ଜ୍ଞାନ ଦରକାର ବା ଶିଖିବାକୁ ଆବଶ୍ୟକ, ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ଯେଉଁ ଜିନିଷ ଆପଣମାନଙ୍କୁ ବୁଝିପାରୁନାହାନ୍ତି, ସେଇ ବିଷୟରେ ଆପଣ କମେଣ୍ଟ ଦେଲେ ମୁଁ ନିଶ୍ଚୟ ଆପଣଙ୍କୁ ଯେଉଁ ଜିନିଷ ଶିଖିପାରୁନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି।